ସ୍ମିତା। ମୁଁ ବଡ଼ବିଲରେ ରହେ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ମୋ ମ୍ୟାରେଜ୍ 2011ରେ ମିଷ୍ଟର ବିନତାନନ୍ଦ ନାୟକ ସହିତ ହେଇଥିଲା। ତାଙ୍କ ଘର ତରଫରୁ ପ୍ରପୋଜାଲ୍ ଆସିଥିଲା। ସେମାନେ 2007ରେ ଆପ୍ରୋଚ୍ କରିଥିଲେ ମ୍ୟାରେଜ୍ ପାଇଁ ଏବଂ ବାହାଘର ପାଇଁ ମୁଁ ମନା କରିଥିଲି। ମୁଁ ରାଜି ନଥିଲି ବାହା ହେବା ପାଇଁ, କାରଣ ମୋର ଏପିଲେପ୍ସି ଡିଜିଜ୍ ଥିଲା ଏବଂ ମୁଁ ବାଙ୍ଗଲୋରରୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଥିଲି ନିମାନ୍ସରୁ। ତ ମୁଁ ବାହା ହେବା ପାଇଁ ରାଜି ନଥିଲି। ତାଙ୍କ ଘର ଲୋକ ଆସି ସମସ୍ତେ ବୁଝେଇଥିଲେ ଏବଂ 3 ବର୍ଷ ଧରି ମନା କଲା ପରେ ଫାଇନାଲି ସେମାନେ ରାଜି ହେଲେ କି ଡକ୍ଟରଙ୍କ ସାମ୍ନାରେ ବସିକି କଥାବାର୍ତ୍ତା କରିବେ ଏବଂ ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ କରିବେ ବୋଲି। ତ ଫାଇନାଲି ଡକ୍ଟରଙ୍କ ପାଖକୁ ଯାଇଥିଲୁ। ବିଫୋର୍ ମ୍ୟାରେଜ୍ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେଠି କଥାବାର୍ତ୍ତା ହେଇଥିଲା, ସବୁ ଜିନିଷରେ ଏଗ୍ରି କଲେ। ପେପରରେ ସିଗ୍ନେଚର୍ କରାହେଇଥିଲା, ଏଗ୍ରିମେଣ୍ଟ କରାହେଇଥିଲା, ସବୁକିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ। ମ୍ୟାରେଜ୍ 2011 ମାର୍ଚ୍ଚ 13ରେ ହେଇଥିଲା। ବଟ୍ ବିଫୋର୍ ମ୍ୟାରେଜ୍ ଦୁଇଥର ବାହାଘର ଭାଙ୍ଗି ବି ଯାଇଥିଲା। ଏଥିଲାଗି କାରଣ ସେମାନେ ଫୋର୍ ହ୍ୱିଲର ଫାଷ୍ଟ ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ ବାହାଘର ଭାଙ୍ଗିଗଲା। ପରେ ତାକୁ ଆଡ଼ଜଷ୍ଟ କରିକି ମନା କଲେ, ପୁଣି ଆଉଥରେ ଠିକ୍ ହେଲା। ସେକେଣ୍ଡ ଟାଇମ୍ ବାହାଘର ଭାଙ୍ଗିଗଲା କି ସେମାନେ ମୋତେ ଚାହୁଁଥିଲେ କି ମୁଁ ଗାଁରେ ରହେ ଏବଂ ପିଲା ବାହାରେ ରହେ ବୋଲି, ଯେଉଁଟାକି ମୋର ହେଲ୍ଥକୁ ମୋତେ ସପୋର୍ଟ କରିନଥାନ୍ତା। ସେଥିପାଇଁ ମୁଁ ମନା କରିଦେଇଥିଲି। ତ ବଟ୍ ଇନ୍ ବିଟୱିନ୍ କିଛି ନା କିଛି କରିକି କମ୍ପ୍ରମାଇଜ୍ କଲା ଭଳିଆ ବାହାଘର ହେଇଥିଲା 2011 ମାର୍ଚ୍ଚ 11ରେ। ତାପରେ ମାର୍ଚ୍ଚ 28 ତାରିଖରୁ ଆମେମାନେ ଯାଇ ପୁନେରେ ରହିଥିଲୁ। ବଟ୍ ଆମ ଦୁଇ ଜଣଙ୍କ ଭିତରେ କୌଣସି ଜିନିଷ ଭଲ ଭାବରେ ଚାଲିନଥିଲା, ଯେଉଁଟାକି 5 ଇୟର୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା। ଇନ୍ ବିଟୱିନ୍ ବହୁତ କିଛି ମେଣ୍ଟାଲି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଥିଲା। ଡୋମେଷ୍ଟିକ୍ ଭାଇଲେନ୍ସ ପର୍ଯ୍ୟନ୍ତ ବି ଯାଇଥିଲା। ଇଭେନ୍ ମୁଁ ହସ୍ପିଟାଲାଇଜ୍ ବି ହେଇଥିଲି। ବହୁତ କିଛି ପ୍ରୋବ୍ଲେମ୍ସ ହେଇଥିଲା। We both had suffered a lot, but end of the day ମାନେ ଜଣାପଡ଼ିଲା କି ଆମେ ଦୁଇ ଜଣ ରହିପାରିବାନି ଆଣ୍ଡ ଆମକୁ ସେପାରେଟ୍ ହେବା ପାଇଁ କୌଣସି ଡିସିସନ୍ ନିଆ ହେଇନଥିଲା। ମୁଁ ଯେତେବେଳେ ସେଠି ତାଙ୍କ ସହିତ ରହୁଥିଲି, ମୋରି ମୋର ମୋର ଆବସେନ୍ସରେ, ମୁଁ ଯେତେବେଳେ ଜବ୍ ପାଇଁ ଯାଉଥିଲି, ମୋ ଆବସେନ୍ସରେ ମୋ ପଛରେ ଡିଭୋର୍ସ ଫାଇଲ୍ କରାଗଲା। ମୁଁ ସେଇ ଘରେ ରହୁଥିଲି, ମୋ ନାଁରେ କେସ୍ କରାଯାଇଥିଲା। ଡୋମେଷ୍ଟିକ୍ ଭାଇଲେନ୍ସର ମୁଁ ଭିକ୍ଟିମ୍ ଥିଲି। ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ଦେନ୍ ସଡ଼ନଲି ମୋତେ କହିଲେ କି ଜବ୍ ରିଜାଇନ୍ କର ଜବ୍, କାରଣ ମାଆଙ୍କର ଦେହ ଖରାପ ଅଛି, ଆସିକି ମୋତେ ମୋ ମଦର ଇନ୍ ଲଙ୍କର କେୟାର ନେବାକୁ ପଡ଼ିବ। ତ ମୁଁ ଜବ୍ରୁ ରିଜାଇନ୍ କଲି। ମୋତେ ଆଣିକି ଗାଁରେ ଛାଡ଼ିଦେଲେ, ଯେଉଁଟାକି ତାଙ୍କ ଘର ବାରିପଦା। ତ ମୋତେ ଆଣି ସେଠି ଛାଡ଼ିଦେଲେ। ଛାଡ଼ି ସାରିଲା ପରେ କହିଲେ, ଏଠି ମାଆଙ୍କର ଦେହ ଖରାପ, ତୁମକୁ ରହିବା ପାଇଁ ପଡ଼ିବ। ସୋ ମୁଁ ଆସିକି ସେଠି ରହିବା ଭିତରେ ମୋ ହଜବେଣ୍ଡ ଯିଏ, ସେଠୁ ଛାଡ଼ିକି କୁଆଡ଼େ ପଳେଇଲେ। ସେଇଦିନଠୁ, 2016ଠୁ ନେଇକିନା ଆଜି 2018 ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ସେ କେଉଁଠି ଅଛି। କିନ୍ତୁ later on I got to know କି ମୋ ନାଁରେ ଡିଭୋର୍ସ ଫାଇଲ୍ ହେଇଛି, ମୋ ନାଁରେ କେସ୍ ଥାନାରେ ଦିଆହେଇଥିଲା। ବହୁତ କିଛି ଜିନିଷ ହେଇଛି, ଯେଉଁଥିପାଇଁ କି ମୋତେ କୋର୍ଟ ଯିବା ପାଇଁ ପଡ଼ିଲା। କୋର୍ଟରେ ମୋ ପାଖରେ ସବୁ ପ୍ରକାରର ଡକୁମେଣ୍ଟସ୍ ପ୍ରୁଫ୍ ଥିଲା କି ମୁଁ କୌଣସି କାହାକୁ ପ୍ରୋବ୍ଲେମରେ ପକାଇ ନଥିଲି, ମ୍ୟାରେଜ୍ ପାଇଁ କାହାକୁ ବାଧ୍ୟ କରିନଥିଲି। ମୋତେ ସେମାନେ ଏଗ୍ରି କରାଇଲେ, ଡକ୍ଟରଙ୍କ ସାମ୍ନାରେ ଏଗ୍ରି କଲେ, ଫ୍ୟାମିଲି ସାମ୍ନାରେ ଏଗ୍ରି କଲେ, ମ୍ୟାରେଜ୍ କରାଇଲେ, ନେଇକି ଗଲେ and after 5 years they left me. ଯଦି ଏତେ କିଛି ସହି ସାରିଲା ପରେ, 5 ଇୟର୍ସ ପରେ ମୋତେ ଛାଡ଼ି ଦେଉଛନ୍ତି, ଦେନ୍ ଆଜି ମୁଁ ଆଉ କ'ଣ କରିବି? ନା ମୁଁ ମୋ ଫ୍ୟାମିଲିଙ୍କ ସହିତ ରହିପାରିବି, because ମୁଁ ବ୍ରାହ୍ମୀଣ ଫ୍ୟାମିଲିର ଝିଅ ଥିଲି ଏବଂ ସେମାନେ ଖଣ୍ଡାୟତ କାଷ୍ଟର ଥିଲେ। ସବୁକିଛି ଜାଣିଲା ପରେ ମୁଁ ଯଦି ବାହା ହେଇକି ଖଣ୍ଡାୟତ କାଷ୍ଟକୁ ଆସିଛି, ଆଜି ମୁଁ ୱାପସ ଆମ ବ୍ରାହ୍ମୀଣ ସୋସାଇଟିକୁ ୱାପସ ଯାଇପାରୁନି। ମୋ ପ୍ୟାରେଣ୍ଟସ୍ ଓଲ୍ଡ ଏଜ୍ ର ଲୋକ। ସେମାନେ, ବାପା ରିଟାୟାର୍ଡ଼ କରିସାରିଛନ୍ତି, 68 69 ଇୟର୍ସର ଜଣେ ଲୋକ। ମା ବି ହାଉସ୍ ୱାଇଫ୍, ଜଣେ ବୁଢ଼ୀ ସ୍ତ୍ରୀ ଲୋକ। ସେମାନଙ୍କୁ କେମିତିକା କନଭିନ୍ସ କରାଇବି? ତାଙ୍କର ହେଲ୍ଥ ଇସ୍ୟୁଜ୍ ଅଛି, ପ୍ଲସ୍ ମୋର ପ୍ରୋବ୍ଲେମ୍ ଅଛି। ମୋର ପର୍ ମନ୍ଥ ମେଡ଼ିସିନ୍ 5000ର ଖର୍ଚ୍ଚ ହେଉଛି। ଏଭ୍ରି 6 ମନ୍ଥସରେ ମୁଁ ରେଗୁଲାର ଚେକଅପ୍ ପାଇଁ ବାଙ୍ଗଲୋର ମୋତେ ଯିବାକୁ ପଡ଼ୁଛି। ମୋର ଏକ୍ସପେଣ୍ଡିଚର୍ କିଏ ବିୟର୍ କରିବ? ଆଣ୍ଡ ମୋତେ ବାହା ହେଇଥିଲେ ଏଇ ଆଶାରେ କି ରଖିବେ ଆଣ୍ଡ ଭଲରେ ରଖିବେ ବୋଲି। କିନ୍ତୁ ଆଜି 5 ଇୟର୍ସ ପରେ ଛାଡ଼ି ଦେଇକିନା କହୁଛନ୍ତି, ମୁଁ କେସ୍ ଫାଇନାଲ୍ ବି କରିବିନି, କେସ୍ ସେମିତି କୋର୍ଟରେ ଚାଲୁ। 2 ବର୍ଷ ହେଇଗଲାଣି ମୋ କେସ୍ କୋର୍ଟରେ ଚାଲିଛି। ଆଜି ପର୍ଯ୍ୟନ୍ତ ବି ଆସୁନାହାନ୍ତି, ଫାଇନାଲ୍ କରୁନାହାନ୍ତି, ଡିସିସନ୍ ନେଉନାହାନ୍ତି କିମ୍ବା ମୋତେ ସେ ଟେନସନ୍ରେ ବି ଛାଡ଼ୁନାହାନ୍ତି। ଆଜି ମୋ ଦେହ ଖରାପ ହେଉଛି, ଆଜି ମୁଁ ହସ୍ପିଟାଲାଇଜ୍ ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ସେସବୁ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବ କିଏ? ଆଜି ମୁଁ ପୁରା ଏକୁଟିଆ ହେଇଯାଇଛି। ନା ମୁଁ ମୋ ଫ୍ୟାମିଲିକୁ ଯାଇପାରୁଛି, ନା ମୁଁ ଜବ୍ କରିପାରୁଛି, ନା ମୋତେ କୌଣସି ପ୍ରକାରର ମେଣ୍ଟାଲ୍ ଷ୍ଟେବିଲିଟି ଅଛି। ସୋ ମୋତେ ଦରକାର କି ମୋ ସାଙ୍ଗେ ଜଷ୍ଟିସ୍ ହଉ। ମୋ ସାଙ୍ଗରେ ବହୁତ ଇନଜଷ୍ଟିସ୍ ହେଇଛି ଆଣ୍ଡ ମୋତେ ଦରକାର କି ଯାହା ବି ହଉ ମୋ କେସ୍ ସର୍ଟ ଆଉଟ୍ ହେଇଯାଉ। ମୁଁ ଆଉ ଚାହୁଁନି କି କୋର୍ଟକୁ ଆଉ ମୁଁ ଦୌଡ଼ି ପାରିବିନି କି ମୋ ପାଖେ ଆଉ ସେତେ ପେସେନ୍ସ ନାହିଁ କି ମୋ ପାଖେ ସେତିକି ଷ୍ଟ୍ରେନ୍ଥ ନାହିଁ କି ମୁଁ ଫିନାନ୍ସିଆଲି ଲଢ଼ିପାରିବି। ଅର୍ ସରି, ସରି।